ଦୁଇଟି ସଂସ୍ଥା ଭାରତର କଷ୍ଟମ୍ ଡିପାର୍ଟମେଣ୍ଟ ତଥା ଏଏସ୍ଆଇ ଉଭୟଙ୍କର ତତ୍ପରତା କାରଣରୁ ଆମର ଯେଉଁ ଓଡ଼ିଶାର ଇଏ ଅତ୍ୟନ୍ତ ଗୋଟିଏ ଅଞ୍ଚଳର ଶ୍ରଦ୍ଧାର ଦେବୀ ଯାହାଙ୍କୁ କୋଟ୍ରାକ୍ଷୀ ମାତା ନାଁରେ ମା କୋଟ୍ରାକ୍ଷୀଙ୍କ ନାଁରେ ଯାଜପୁର ଜିଲ୍ଲାର ଦର୍ପଣଗଡ଼ର ଇଏ ଅଧିଷ୍ଠାତ୍ରୀ ଦେବୀ ଆମ ଓଡ଼ିଶାର ଅତ୍ୟନ୍ତ ମାନ୍ୟତାପ୍ରାପ୍ତ ଦେବୀ ଏଇଟା ଗତ 21 ମସିହାରେ ଜାନୁଆରୀ ମାସରେ ସେଠୁ ଚୋରି ହୋଇଥିଲା ଓଡ଼ିଶା ପୋଲିସଙ୍କ ପାଖରେ ତାର ଏଫଆଇଆର୍ ଥିଲା ସେଇଟା ପରବର୍ତ୍ତୀ ଅବସ୍ଥାରେ କଷ୍ଟମ୍ ଡିପାର୍ଟମେଣ୍ଟର ତତ୍ପରତା କାରଣରୁ କଷ୍ଟମ୍ ଡିପାର୍ଟମେଣ୍ଟର ସକ୍ରିୟତା କାରଣରୁ ତଥା ଏଏସ୍ଆଇର ସତର୍କତା କାରଣରୁ ଉଭୟ ସଂସ୍ଥାଙ୍କର ପ୍ରଚେଷ୍ଟା ବଳରେ ଇଏ ମୂର୍ତ୍ତି ବିଦେଶ ଯିବାରୁ ଜବତ ହେଲା ଯେଉଁମାନେ ୟାକୁ ଚୋରି କରିଥିଲେ ସେମାନେ ଧରାପଡ଼ିଲେ ତାଙ୍କ ଉପରେ ତ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ହେବ ଅଧିକାରୀମାନେ ସେ କାମରେ ଲାଗିବେ ଓଡ଼ିଶା ପୋଲିସ ଆଉ କେନ୍ଦ୍ରୀୟ କଷ୍ଟମ୍ ଡିପାର୍ଟମେଣ୍ଟ ଆଉ ସ୍ଥାନୀୟ ପୋଲିସ ସେ ଦିଗରେ ଅନୁସନ୍ଧାନ କରିକି ଯାହା ପଦକ୍ଷେପ ନେବା କଥା ନେବ କିନ୍ତୁ ଏ ସମ୍ପର୍କରେ ମୋତେ ବି ଆମର ବନ୍ଧୁ ଅମର ନାୟକ ଅବଗତ କରାଇଥିଲେ ଯେ ଆମ ଅଞ୍ଚଳର ମୂର୍ତ୍ତି ଚୋରି ହୋଇଛି ସେଇଟା ଧରା ବି ପଡ଼ିଥିବାର ଖବର ଅଛି ମୁଁ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ୟାକୁ ଏକ୍ସପେଡାଇଟ୍ କରିକି ଜଲ୍ଦି ଆମର ମୂର୍ତ୍ତିକୁ ପୁଣି ଦର୍ପଣଗଡ଼କୁ ପହଞ୍ଚାଯାଉ ଆଜି ସେ ଶୁଭ କ୍ଷଣ ଆମ ସମସ୍ତଙ୍କ ପାଖରେ ଆସିକି ପହଞ୍ଚିଛି ଯେ ମା କୋଟ୍ରାକ୍ଷୀ ପୁଣି ଓଡ଼ିଶାକୁ ଫେରିବେ ଦର୍ପଣଗଡ଼କୁ ଫେରିବେ ଯାଜପୁରକୁ ଫେରିବେ ଆମର ଓଡ଼ିଶାରେ ବୋଧହୁଏ ପ୍ରତି ଗାଁରେ ପ୍ରତି ପଞ୍ଚାୟତରେ ଏଭଳିଆ ଶହ ଶହ ବର୍ଷ ପୂର୍ବର କୀର୍ତ୍ତିରାଜି ସବୁ ଅଛି ଏ ସାଇ ସାଇଟ୍ ଅଛି ବିଭିନ୍ନ ପ୍ରତିଷ୍ଠିତ ଦେବାଦେବୀମାନେ ଶ୍ରଦ୍ଧାର କେନ୍ଦ୍ର ଭାବେ ପରିଣତ ହୋଇଛନ୍ତି କିନ୍ତୁ ଅନେକ ସମୟରେ ଏ ପ୍ରକାର ଦୁର୍ଭାଗ୍ୟଜନକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି କିନ୍ତୁ ଆଜି ମାଆଙ୍କ ଆଶୀର୍ବାଦ କାରଣରୁ ଇଏ ପାପ କମ୍ସେ କମ୍ ଅନାଚାର କାମରୁ ସମସ୍ତେ ସୁଯୋଗ ମୁକ୍ତି ହେଲେ ଏଥିରେ ଆମେ ସମସ୍ତେ ୟାକୁ ଫେରାଇକି ନେବା ମୁଁ ବହୁତ ପ୍ରସନ୍ନ ଓଡ଼ିଶାର ପୋଲିସ ବିଭାଗର ଅଧିକାରୀମାନେ ଆସିଛନ୍ତି ଆଜି କଷ୍ଟମ୍ ଡିପାର୍ଟମେଣ୍ଟରୁ ଏଇଟାକୁ ନେବା ପାଇଁ ବିଶେଷ କରି କଷ୍ଟମ୍ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ପୋଲିସ ୟାକୁ ସୁରକ୍ଷିତ ଭାବେ ନେଇକି ଯାଉ ବନ୍ଧୁ ଅମର ନାୟକ ତଥା ସେ ଅଞ୍ଚଳର ସରପଞ୍ଚ କିଛି ଗାଁର ଯୁବକମାନେ ବି ଆସିଛନ୍ତି ସମସ୍ତେ ୟାକୁ ନେଇକି ଗାଁରେ ଆଉ ଥରେ ପୁନଃ ପ୍ରତିଷ୍ଠା କରନ୍ତୁ ଗାଁ ଆଉ ଥରେ ପୂଜା କରନ୍ତୁ ଉତ୍ସବ କରନ୍ତୁ ଗାଁରେ ୟାକୁ ଗୋଟେ ସମ୍ବର୍ଦ୍ଧିତ ସମସ୍ତେ ଗୋଟେ ମାହୋଲ ବନୁ ଗୋଟେ ଉତ୍ସବ ବନୁ ଏଇଟା ମାଆଙ୍କର ବୋଧେ ଗୋଟେ ଇଚ୍ଛା ଥିଲା ଯେ ଆଜି ସମସ୍ତେ ଆମେ ଏକାଠି ହୋଇପାରିଲେ ମୁଁ ଆଜିର ଅବସରରେ ପୁଣି ଆଉ ଥରେ କଷ୍ଟମ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛି ଏ କାମକୁ ଆଉ ଏଏସ୍ଆଇ ୟାକୁ ଆଇଡେଣ୍ଟିଫାଏ କରିକି ତା'ର ଏଏସ୍ଆଇ ଯେଉଁ ପ୍ରକ୍ରିୟା ଥାଏ ଏଇଟା ଗୋଟେ ପୁରାତନ ମୂର୍ତ୍ତି ପୁରାତନ କୀର୍ତ୍ତିରାଜି ୟାକୁ ପୁଣି ତା'ର କେଉଁଠିକି ଯିବ କେମିତି ଯିବ ତା'ର ଗୋଟେ ପ୍ରୋଟୋକଲ୍ ଥାଏ ସେ ପ୍ରୋଟୋକଲ୍କୁ ପୁରା କରିକି ଆଜି ଓଡ଼ିଶାର ପୋଲିସ ବିଭାଗର ଅଧିକାରୀଙ୍କୁ ସମର୍ପିତ କରିବେ ମୁଁ ଆଜିର ଅବସରରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।